ଦେଖନ୍ତୁ ଆଜ୍ଞା, କେତେଆଡ଼େ ଲମ୍ବିଛି କେତେଆଡ଼େ ନ ଲମ୍ବିଛି ସେଇଟା ତ ଆମେ କହିପାରିବାନି, ଯେତେବେଳେ ତଦନ୍ତ ହେବ ସେତେବେଳେ ଜଣାପଡ଼ିବ। ଆଉ ସେଥିରେ ଯେଉଁମାନେ ପଡ଼ିବେ ସେ ତାଙ୍କର ଯିଏ କର୍ମ କରିଛି ସେ ସେମିତି ଫଳ ଭୋଗିବ, ସେଥିରେ ପାର୍ଟି ଅଛି ନା ବ୍ୟକ୍ତି ଅଛି ନା ଆଉ କ'ଣ ଅଛି ସେଥିରେ କିଛି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁ କଥା କହିଲି, ସେ ଶାସକ ଦଳ ହେଉ କି ଯେଉଁ ଦଳ ହେଉ ବିରୋଧୀ ଦଳ, ଯିଏ ଯେମିତି କର୍ମ କରିଥିବ ସେ ତାର ଫଳ ଭୋଗିବ, ଆଉ ସେଥିରେ କ'ଣ ଅଛି। ନିଶ୍ଚିତ ଭାବରେ ଦେଖନ୍ତୁ, ମୋତେ ଲାଗୁଛି ଯେତେବେଳେ ଇଡ଼ି CBI ଏସବୁ ହୁଏ ସେତେବେଳେ ଗୋଟେ ନିରପେକ୍ଷ ଭାବରେ କାମ ହୁଏ, ତେଣୁ ସେଥିରେ ବହୁତ ହସ୍ତକ୍ଷେପ କେହି କରନ୍ତି। ଓଡ଼ିଶାରେ ବହୁତ ପ୍ରକାର ଏମିତି ସବୁ ବିଷୟ ଅଛି, ଆମେ ଚିଟ୍ଫଣ୍ଡ୍ରୁ ଆରମ୍ଭ କରି ବିଭିନ୍ନ କଥା, କେତେବେଳେ ଆକ୍ଟିଭ୍ ହେଉଛି CBI ବା ଇଡ଼ି, କେତେବେଳେ ଫେର କିଛି ସମୟରେ ହେଉଛି। ଦେଖନ୍ତୁ, ତାଙ୍କର ଗୋଟେ କିଛି ମାନେ ପ୍ରକ୍ରିୟା ଅଛି, ସେମାନଙ୍କୁ କିଛି ପ୍ରୋସିଜର୍ ଗୋଟେ ଫଲୋ କରିବେ। ପୋଲିସ ଯେମିତି ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ବା କିଛିରେ ସେ ଯାଇକରି କ'ଣ ଗୋଟେ ଲୋକ ବାନ୍ଧି ପକାଇବ, ସେମିତି କେବେ କରିବନି। ତେଣୁ କିଛି ନା କିଛି ଗୋଟେ ସବୁତ ପ୍ରୁଫ୍, କଂକ୍ରିଟ୍ ପ୍ରୁଫ୍ ନଥିଲା ପର୍ଯ୍ୟନ୍ତ ସେମାନେ ବି କେବେ ଆକ୍ସନ୍ ହଠାତ୍ରେ ନେବେ ନାହିଁ। ତେଣୁ ମୋତେ ଲାଗୁଛି କିଛି କିଛି ଯେତେବେଳେ ତାଙ୍କ ପାଖରେ ଆସୁଥିବ, ହସ୍ତଗତ ହେଉଥିବ, କମ୍ପ୍ଲେନ୍ ଯାଉଥିବ ବା କିଛି ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବ, ତାପରେ ବି ସେମାନେ କାମଟା କରିବେ।